ଆମେ ସମସ୍ତଙ୍କୁ ଧରି ବାହାରିଥିଲୁ ମାଟି ଉଠାଇବା କାର୍ଯ୍ୟକ୍ରମ ନେଇ। ସବୁ ପିଲା ଆମର ଗାଁରେ ଯେଉଁମାନେ ଥିଲେ, ସେମାନେ ଖୋଳ, କୀର୍ତ୍ତନ, ତାଳ ଧରି ସମସ୍ତେ ବାହାରିଲୁ ଆମର ମାଟି ଉଠାଇବା ଅଭିମୁଖେ। ସମସ୍ତେ ଆସି, ସମସ୍ତେ ଗାଁର ଯେଉଁମାନେ କମିଟିରେ ରହନ୍ତି, ତ ସେମାନେ କମିଟିରେ ସମସ୍ତେ ଆସି, ଆମର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଥିଲେ, ତେଣୁ ସେମାନେ କୀର୍ତ୍ତନର ଖୋଳ ଧରି ଆସିକି ଆମେ ପହଞ୍ଚିଗଲୁ, ଆମର ନଦୀ କୂଳ ପାଖରେ ପହଞ୍ଚିଗଲୁ। ଯିଏ ଆମର କର୍ତ୍ତା ରହେ, ଇଏ ହେଉଛି ପୂର୍ବତନ କର୍ତ୍ତା ଥିଲେ, ତେଣୁ ମୁଁ ଯାଇପାରିନି। ତେଣୁ ତଥାପି ବହୁତ ଖୁସିର କଥା ହେଉଛି ଯେ କି ଆମେ ଏବେ ମୁଁ ଜାଣିବାକୁ ପାଉଛି ଯେ କି ଅର୍ଦ୍ଧାଙ୍ଗିନୀ କ'ଣ ପାଇଁ କହନ୍ତି। ତେଣୁ ଅର୍ଦ୍ଧାଙ୍ଗିନୀ ସେଇ ହିସାବରେ କାମ ଆସେ, ତ ସେଥିପାଇଁ ସେ ମାଟି ଉଠାଇବା କାର୍ଯ୍ୟକ୍ରମରେ ସେ ବହୁତ ସାହାଯ୍ୟ କରିଛନ୍ତି। ତ ପ୍ରଥମେ ପୂର୍ବତନ କର୍ତ୍ତା ଯିଏ ଥିଲେ, ସେ ଏବେ ମାଟି ଉଠାଇବା ପାଇଁ ହେଲେ ପ୍ରଥମେ ଗାଧୋଇକିରି ସେ ମାଟି ଯେଉଁଠି ଉଠା ହେବ ସେଇଠୁ ସେ କୋଦାଳରେ ପ୍ରଥମେ ହାଣି ଦିଅନ୍ତି। ତ ହାଣିଲା ପରେ ସେ ମାଟିକୁ ଗୋଟେ ଜାଗାରେ ଏକାଠି କରନ୍ତି। ତ ଏକାଠି କରିସାରିଲା ପରେ ତାର ଯେଉଁ ଆମେ ଭୋଗରାଗ ନେବୁ, କ୍ଷୀର, ସିନ୍ଦୁର, ଚନ୍ଦନ, ଏସବୁ ଯାହା ଅଛି ସେ ସବୁ ଯାକ ନେଇ ଆମେ ସେ ମୂର୍ତ୍ତିକାକୁ ଆମେ ପୂଜା କରିଥାଉ। ପୂଜା କଲା ପରେ ଏଠି ଆମର ଯେଉଁମାନେ ସବୁ ଯାଆନ୍ତି, କୀର୍ତ୍ତନ ଲଗାତାର ରହିଥାଏ। ରହିଲା ପରେ ଯେଉଁମାନେ ଯାଆନ୍ତି, ସେମାନେ ସବୁ ଉପର ଭାଗରେ ଠିଆ ହୁଅନ୍ତି ଆଉ ମାଟି ଉଠାଇବା କାର୍ଯ୍ୟକ୍ରମରେ ସେମାନେ ସାହାଯ୍ୟ କରିଥାନ୍ତି। ତ ସାହାଯ୍ୟ କଲା ପରେ ଏଠି ଆସି ଆମ ପୂଜାର ଯେଉଁ ବିଧି ଅଛି, ମୂର୍ତ୍ତିକା ପୂଜାର ଯେଉଁ ବିଧି ଅଛି ଯେ କି ଫୁଲ, ଚନ୍ଦନ, ଦୀପ ଆଉ ଧୂପ, ଭୋଗ, ନଡ଼ିଆ, ପ୍ରଥମେ ପୁରା ଭଲସେ ପୂଜା କରିବା ପାଇଁ ତା'ର ଯଥାବିଧି କାର୍ଯ୍ୟକ୍ରମ କରି ମାଟିକୁ ଉଠାଇବା ପାଇଁ ସବୁ କାର୍ଯ୍ୟକ୍ରମ କରିଥାନ୍ତି। ଏଣୁ ଏ ବର୍ଷରେ ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ଯଥାବିଧି କାର୍ଯ୍ୟକ୍ରମ ଅଛି ସେ କଥା, କାହିଁକିନା ଆମର ସନ୍ଧ୍ୟାବେଳେ ମାଟି ଉଠାଯାଏ। ତ ସନ୍ଧ୍ୟାବେଳେ ମାଟି ଉଠିବା ବଦଳରେ ଏବେ ମାଟି ଉଠା ହେଉଛି, କାହିଁକିନା ଏବେ ଆଜି ଗ୍ରହଣ ଲାଗିଥିବାରୁ, ତେଣୁ ଏବେ ପୂର୍ବରୁ ମାଟି ଉଠାଯାଉଛି। ଏବେ ମାଟି ପୂଜା ସରିଲା ପରେ ସମସ୍ତେ ମୂର୍ତ୍ତିକାକୁ ନମସ୍କାର ହୁଅନ୍ତି। ସମସ୍ତେ ମୂର୍ତ୍ତିକାକୁ ନମସ୍କାର ହେଲା ପରେ ସମସ୍ତେ କୀର୍ତ୍ତନ ସେମିତି ଲଗାତାର କଣ୍ଟିନ୍ୟୁ ରହେ ଆମର। ତ କଣ୍ଟିନ୍ୟୁ ରହିସାରିଲା ପରେ ମାଟିକା ଯେତେବେଳେ ମୂର୍ତ୍ତିକା ପୂଜା କରାଯାଏ, ପୁଣି ଯେତିକି କୋଦାଳରେ ମାଟି ରହିବ, ସେଇ ଅନୁସାରେ ସେତିକି ମାଟି ଯେଉଁ ଆମେ ମାଟି ଆଣିବାକୁ ଯେଉଁ ପାତ୍ର ନେଇଥାଏ, ସେଇ ପାତ୍ରରେ ଆମେ ସେ ମାଟିଟି ରଖିଥାଉ। ତ ମାଟିଟି ରଖିଲା ପରେ ତା ଦେହରେ ପୁଣି ଯେଉଁ ଦୀପ ଆମେ ସେଇଠି ଲଗେଇଥାଉ, ସେ ଦୀପଟା କ'ଣ କରୁ, ସେଇ ପାତ୍ର ଉପରେ ଆମେ ଦୀପଟି ରଖିଦେଉ। ଦୀପ ଦେଇକି ତାକୁ ଫୁଲ, ଚନ୍ଦନ, ପୁଷ୍ପ ଦେଇକିରି ଆମେ ରଖିଥାଉ। ରଖିଲା ପରେ ପୁଣି ଯେଉଁ ମାଟି ଉଠାଯାଏ, ପୁଣି ସେମିତି ଯେଉଁ ଗାଧୋଇବା ଅବସ୍ଥାରେ ଯେମିତି ଥାନ୍ତି, ସେମିତି ମାଟି ମୁଣ୍ଡରେ ଆଣିକିରି ଆମେ ପୁଣି ଆସିଗଲୁ ଅଭିମୁଖେ ଆମର ଯେଉଁଠି ପୂଜା ମୂର୍ତ୍ତି ତିଆରି ହେବ, ଯେଉଁ ଘରେ ଆମର ମୂର୍ତ୍ତି ତିଆରି ହେବ, ସେଇ ମୂର୍ତ୍ତି ଆଗରେ ଆମେ ରଖିଥାଉ। ଏଇ ହିସାବରେ ଆମର ବିଧି ଅଛି, ଯେଉଁଟାକି ମୂର୍ତ୍ତିକା ଉଠାଇବା ନେଇକି ଯେଉଁ ଘରେ ଆସି ରଖାଯାଏ, ସେଇ ମୂର୍ତ୍ତିରୁ ଯେଉଁ ମୂର୍ତ୍ତିକା ଆମେ ମାଟି ଆଣିଥାଉ, ସେଇ ମାଟିରୁ କିଛି ଆମେ ମୂର୍ତ୍ତି କାର୍ଯ୍ୟରେ ଲଗେଇଥାଉ, ସେଇଥିରେ ମୂର୍ତ୍ତି ତିଆରି ହୁଅନ୍ତି। ଇଏ ଥିଲା ଆମର ଟୋଟାଲ୍ ମାଟି ଉଠାଇବାର କାର୍ଯ୍ୟକ୍ରମ ଥିଲା ଆଉ ସମସ୍ତେ ୟାକୁ ସଫଳ କରିଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।